ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ବୁରୁଚୁକୁଡ଼ା ଗାଁ ନିକଟରେ ଦେଶୀ ବନ୍ଧୁକ ତିଆରି ବେଳେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ମୁନିଗୁଡ଼ା ପୋଲିସ। ଗିରଫ ଦୁଇ ଜଣ ହେଉଛନ୍ତି ଗୌରାଙ୍ଗ କରକରିଆ ଏବଂ ହାତିରାମ କୁଲିସିକା। ବିଶେଷ ସୂତ୍ରରୁ ଖବର ପାଇ ମୁନିଗୁଡ଼ା ପୋଲିସ ବୁରୁଚୁକୁଡ଼ା ଗାଁ ନିକଟ ଏକ କମାରଶାଳାରେ ବେଆଇନ ଭାବେ ତିଆରି ହେଉଥିବା ବେଳେ ତିଆରି ପାଇଁ ରଖାଯାଇଥିବା ପାଇପ୍, ରଡ୍, ହାମର, ଚୁଲି ସହ ଅନ୍ୟାନ୍ୟ ସାମଗ୍ରୀ ଜବତ କରିବା ସହ କେସ୍ ନମ୍ବର 120/20 ଏକ ମାମଲା ରୁଜୁ କରି ସେ ଦୁହିଁଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଏହା କାହିଁକି ତିଆରି କରାଯାଉଥିଲା ଏବଂ ଏଥିରେ କାହାର ସମ୍ପୃକ୍ତି ଅଛି ସେ ବିଷୟରେ ଅଧିକ ଖୋଳତାଡ଼ ଜାରି ରଖିଛି। ବିଷମ କଟକରୁ ପ୍ରଶ୍ନ ବର୍ଣ୍ଣା ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।